କୁନି ହାତ କୁନି କୁନି ପାପୁଲି ଆଉ ସେହି ହାତରେ ଆଜି ଆକାର ପାଉଛନ୍ତି ସ୍ୱୟଂ ନିରାକାର ପରମବ୍ରହ୍ମ ସେବା ଭାବର ଠାକୁର ଭାବରେ ବନ୍ଧା ସେଇଥିପାଇଁ ତ ତାଙ୍କର ନାଁ ଭାବ ବିନୋଦିଆ ଏ ଚିତ୍ର ହେଉଛି ପୁରୀ ସତ୍ୟବାଦୀ ବ୍ଲକ ସାରଙ୍ଗ ଯୋଡ଼ି ମୁଳୁଖପାଟଣା ଗାଁର ଯେଉଁଠି ମିଶନ ଶକ୍ତିର ମହିଳାମାନେ ଚତୁର୍ଦ୍ଧା ବିଗ୍ରହଙ୍କ ମୂର୍ତ୍ତି ନିର୍ମାଣରେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ସେବାର ସୁଯୋଗ କ'ଣ କିଏ ହାତ ଛଡ଼ା କରିପାରେ କିଏ ଭକ୍ତି କରି ତ ଆଉ କିଏ ସେବା କରି ତାଙ୍କର ସାନ୍ନିଧ୍ୟ ଲାଭ କରିପାରିଛି ତେଣୁ ଭକ୍ତି ଭାବରେ କାଳିଆ ଠାକୁରଙ୍କ ବିଗ୍ରହ ନିର୍ମାଣରେ ଲାଗି ପଡ଼ିଛନ୍ତି ଏଠାକାର ମହିଳା ମହିଳାଙ୍କ ହାତରେ ଜୀବନ୍ୟାସ ପାଉଛନ୍ତି ଜଗତର ନାଥ ଜଗନ୍ନାଥ ଭଲ ଲାଗୁଛି ମୋତେ ଆମ ଘରେ ସବୁବେଳେ କାମ ପାଠ ପଢ଼ି ସାରିଲେ କାମ ହୁଏ ମୁଁ ପାଠ ପଢ଼ି ସାରିଲେ କାମ କରେ ତ ମୋତେ ମୁଁ ଖୁସିରେ ମୁଁ କାମ କରେ ମୋତେ ଭଲ ଲାଗେ ଜଗନ୍ନାଥଙ୍କ କାମ କରିବାକୁ ଘର କାମ ବାହାର କାମ ବ୍ୟତୀତ ମୁଁ ଜଗନ୍ନାଥ ମୂର୍ତ୍ତି କରିବା ପାଇଁ ଟାଇମ୍ ଦେଉଛି ଏହି କାମ କଲେ ମୋତେ ବହୁତ ଖୁସି ଲାଗେ ଜଗନ୍ନାଥକୁ ସଜେଇବାକୁ ଆଉ ଚିତ୍ର ଆଙ୍କିବାରେ ମୋତେ ବହୁତ ଭଲ ଲାଗେ ଚିତ୍ର ଆଙ୍କା ସବୁ ଅଙ୍କା ହେଉଛି ଅଙ୍କା ଦେଲା ପରେ ସେ କାମ ସବୁ ଗଲେ ସବୁ ପଇସା ଗଲେ ଆମର 2 ଇଞ୍ଚ ଠାରୁ ଫୁଟିକିଆ 1.5 ଫୁଟିଆ ଯାଇକି ଆଜ୍ଞା ହେଉଛି କାଟିକି ମିଲ୍ରୁ ଆଣିଲା ପରେ ଘରକୁ ଆଜ୍ଞା ଆଣୁଛୁ ତା ସିଷ୍ଟମ୍ ଅନୁସାରେ ମାପ ଅନୁସାରେ ଘର କଟା ହେଉଛି କଟା ହେଇକି ଏବଂ ଘରେ ଆମେ ହାତରେ ନିଜେ ଖୋଦେଇ କରୁଛୁ ଖୋଳିକି ଏଥିରୁ ଘରେ ବି ରଙ୍ଗ ଆମେ ଆଜ୍ଞା କରି ପୁରୀ ସାକ୍ଷ୍ୟବଳ ଚନ୍ଦନପୁର ଆମର ଜଣେ ଅଛନ୍ତି ସାର୍ ସିଏ ଆସିକି ବି ନେଉଛନ୍ତି ପୁରୀରେ ଆମର ଗୋଟେ ଆଜ୍ଞା ଦୋକାନ ବି ଅଛି ସେ ସାର୍ ନେଇକି ଦୋକାନ ଗୁଣ୍ଡିଚା ମନ୍ଦିରଟି ବ୍ୟବସାୟ ବି କରୁଛନ୍ତି ଆଜ୍ଞା 2005 ସାରଙ୍ଗଯୋଡ଼ି ଗାଁରେ ମହିଳାମାନେ ଏକାଠି ହୋଇ ଗଠନ କରିଥିଲେ ଜୟ ଜଗନ୍ନାଥ ଉତ୍ପାଦକ ଗୋଷ୍ଠୀ ଆଉ ସେବେଠୁ ନିମ କାଠରେ ଶ୍ରୀଜୀଉଙ୍କ ବିଗ୍ରହ ନିର୍ମାଣ କରାଯାଉଛି 6 ଇଞ୍ଚରୁ ଆରମ୍ଭ କରି 1.5 ଫୁଟ ଉଚ୍ଚର ମୂର୍ତ୍ତି ନିର୍ମାଣ ହେଉଛି ପଲ୍ଲିଶ୍ରୀ ମେଳା ହେଉ କି ଅନ୍ୟ ଉତ୍ସବ ଏଠାରେ ମହିଳାମାନେ ଏହି ମୂର୍ତ୍ତିକୁ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି 50 ଜଣ ମହିଳା ଏଠି ବସି ଯାହାକୁ ଯେଉଁ କାମ ଆସେ ଯିଏ କିଏ ରଙ୍ଗ ଦିଏ କିଏ ମୂର୍ତ୍ତିରେ ପୁଟି ମାରେ କିଏ ଭଲ ଫିନିସିଂ କାମ କରେ ଏମିତି ସବୁ ମହିଳା କିଛି କିଛି କାମ ବାଣ୍ଟିକି ଆମେ କରିଥାଉ ଯେଉଁଥିରେ କି ଆମର ଯେଉଁ ଓର୍ମାସ ତରଫରୁ ଷ୍ଟଲ୍ ପଡ଼େ ଓର୍ମାସ ଷ୍ଟଲ୍ ପଡ଼େ ପଲ୍ଲିଶ୍ରୀ ମେଳା ପଡ଼େ ଆମ ଓଡ଼ିଶାର ପ୍ରତି ଜିଲ୍ଲାରେ ଯେଉଁଠି ମେଳା ପଡ଼େ ଆମର ମାଆମାନଙ୍କର ଏଇ ସହଯୋଗରେ ଯେଉଁ ମୂର୍ତ୍ତି ଆମର କାମ ଫିନିସିଂ ହୋଇଥାଏ ଆମେ ଷ୍ଟଲ୍କୁ ନେଇଥାଉ ସେଠି ମାଆମାନେ ବସନ୍ତି ଓ ବିକ୍ରି ବି କରନ୍ତି 2015 ଆରମ୍ଭ କଲୁଣୁ ଆଜିକି 7 ବର୍ଷ ହେଲା କାମ କରିଗଲୁଣୁ ତଥାପି ଆମର ଆମଠୁ ଆମ ପିଲାମାନେ ବି କିଛି ଶିକ୍ଷା ଲାଭ କରିପାରୁଛନ୍ତି ଆମେ ବି କାମ କରିକି ଆମ ପିଲାମାନେ ବି ଆମଠୁ ଶିକ୍ଷା ଗ୍ରହଣ କରିପାରିଲଣି ଆଉ ଆମେ ବି ରୋଜଗାର କରିପାରୁଛୁ ଆମ ପିଲାମାନେ ବି କିଛି କିଛି ଇନକମ୍ କରିପାରୁଛନ୍ତି ନୀଳା ଲଗାଇଛି ନୀଳା ଚଡ଼ିଆ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କ ହାତରେ ଗଢ଼ା ଚାଲିଛି ବିଶ୍ୱ ନିୟନ୍ତାଙ୍କ ବିଶ୍ୱସ୍ୱରୂପ ଆଗକୁ ମଧ୍ୟ ମହାପ୍ରଭୁଙ୍କ ଏହି ସେବା ନିଷ୍ଠାର ସହ ଜାରି ରଖିବାକୁ ନିଜକୁ ସମର୍ପି ଦେଇଛନ୍ତି ମିଶନ ଶକ୍ତିର ମାମାନେ ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।